ପରଲୋକରେ ପ୍ରସିଦ୍ଧ ଶିଶୁ କଳାକାର ତଥା ଭେଟେରାନ୍ ବଲିଉଡ୍ ଅଭିନେତା ଜୁନିୟର ମେହମୁଦ ନାଇମ୍ ସାଇଦ୍ ଗତକାଲି ମଧ୍ୟରାତ୍ରି ପ୍ରାୟ 2 ସମୟରେ ମୁମ୍ବାଇର ଖାରସ୍ଥିତ ତାଙ୍କ ବାସଭବନରେ ମୃତ୍ୟୁବରଣ କରିଛନ୍ତି ଜୁନିୟର ମେହମୁଦ। 67 ବର୍ଷୀୟ ଜୁନିୟର ମେହମୁଦ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ମେହମୁଦଙ୍କ ପୁଅ ହସନେନ୍ କହିଛନ୍ତି ଯେ 18 ପୂର୍ବରୁ ତାଙ୍କ ପିତା କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ଥିବା ସୂଚନା ପାଇଥିଲେ। ତାଙ୍କ ଲିଭର ଫୁସ୍ଫୁସ୍ ସହିତ ପୁରା ଶରୀରକୁ କ୍ୟାନ୍ସର ବ୍ୟାପି ସାରିଥିଲା। ଜୁନିୟର ମେହମୁଦଙ୍କ ମୃତ୍ୟୁ ଖବର ପଚାରିତ ହେବା ପରେ ସମଗ୍ର ବଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ଜୁହୁସ୍ଥିତ କବରସ୍ଥାନରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 60 ଓ 70 ଚର୍ଚ୍ଚିତ ଶିଶୁ କଳାକାର ଜୁନିୟର ମେହମୁଦ 4 କ୍ୟାରିୟରରେ ସେ 250 ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ସେ ଅନେକ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ନୌନିହାଲ, ମହମ୍ମଦ ଜିନ୍ଦଗି, ସଂଘର୍ଷ, ବ୍ରହ୍ମଚାରୀ, ଫରିସ୍ତା, ଭକ୍ତି ପତଙ୍ଗ, ଅଞ୍ଜାନା, ଦୋ ରାସ୍ତେ, ୟାଦଗାର, ଆନ୍ ମିଲୋ ସାଜିନା, କାରବାଁ, ହାତୀ ମେରେ ସାଥି, ଛୋଟି ବୋହୁ, ଚିଙ୍ଗାରୀ, ହରି ରାମ ହରେ କୃଷ୍ଣ ପରି ଅନେକ ଚଳଚ୍ଚିତ୍ର ଏବଂ କିଛି ଟିଭି ଶୋରେ ମଧ୍ୟ କାମ କରିଥିଲେ ଜୁନିୟର ମେହମୁଦ। ସେ 10-11 ବର୍ଷ ବୟସରୁ ଫିଲ୍ମରେ ଅଭିନୟ ଆରମ୍ଭ କରିଥିଲେ। ସେ ନିଜ ପ୍ରଯୋଜନା ଓ ନିର୍ଦ୍ଦେଶନାରେ 6 ମରାଠୀ ଫିଲ୍ମ ନିର୍ମାଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।